ମୁଁ ପ୍ରଥମେ ବାଚସ୍ପତି ଧନ୍ୟବାଦ ଦେବି। କିଛି ଦିନ ତଳେ ପାରାଦୀପ ନେଇଥିଲେ, ସେଠି ନେଇ ସମୁଦ୍ର ଭିତରେ ଡେମନଷ୍ଟ୍ରେସନ ଦେଖାଇଲେ ଏବଂ କେମିତି ଜିନିଷ ଲୋଡ଼ ହେବ, ଅନଲୋଡ଼ ହେବ, କେମିତି ଲୋକ ଆସିବେ ଯିବେ। ଆଜି ସେମିତି ନେବିବାଲା ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଯେଉଁଟାକି ଭାରତ ବର୍ଷର ଗର୍ବ। ନେଭି ଆମ ଚିଲିକା ତାଙ୍କ ଟ୍ରେନିଂ ସେଣ୍ଟର, କେମିତି ଟ୍ରେନିଂ ଦିଆଯାଉଛି, କ'ଣ ଦିଆଯାଉଛି। ବାଚସ୍ପତି ଆମର ଆଗେ ମଲ୍ଲିଫୁଲିଆ ବାଚସ୍ପତି ପାଇଁ ମଝିରେ ମଝିରେ ମାନେ ଆସେମ୍ବଲି ଚଲେଇବାରେ ଯେମିତି କଣ୍ଟ୍ରୋଲ, ଯଦି ଦରକାର ପଡ଼ିବ ନବୀନ ବାବୁଙ୍କର 11ଟା ବିଲ୍ ଗୋଟେ ଦିନରେ ଘଣ୍ଟା କରି ଅଧଘଣ୍ଟାରେ କରିଦେବେ। ଏତେ ଚମତ୍କାର ତାଙ୍କର ଦକ୍ଷତା ଅଛି। ଜ୍ଞାନର ଭଣ୍ଡାର ମନ୍ତ୍ରୀ ଥିଲେ, ସେ ଏ ପ୍ରୋଗ୍ରାମ କରିଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାଳିଜାଇଙ୍କୁ ଆଶୀର୍ବାଦ ଆମେ ଆଣିବୁ, ରାଜ୍ୟର ବିକାଶ କରିବା ପାଇଁ ସବୁ MLA ଭାଇ ଭଉଣୀ ମାନେ ଯାଉଛୁ। ଏବଂ ନେଭିର ଯେଉଁ ଶୈଳୀ, ଯୁଦ୍ଧ ଶୈଳୀ କିଛି ଆମେ ଉପଭୋଗ କରିବୁ ଏବଂ ଟ୍ରେନିଂ ନେବୁ। ଖୁବ୍ ଗୁଡ୍ ପ୍ରୋଗ୍ରାମ।